ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ଛକରେ ବନ୍ଦ ଡାକରାର ପ୍ରଭାବ ପଡ଼ିଛି। ଗତ 12 ଓ 14 ତାରିଖରେ ସମ୍ବଲପୁରରେ ଘଟିଥିବା ହିଂସାକାଣ୍ଡ ଘଟଣାକୁ ନେଇ 19 ତାରିଖରେ ପଶ୍ଚିମ ଓଡ଼ିଶାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା। ଏଇଟା ଆମେ ପ୍ରତ୍ୟେକ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଗାଡ଼ି ମଟର ମାନେ ଅଟକିକିରି, ତାପରେ ଆମର କାଣାକି ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ହେଇଗଲା, ତାପରେ ଆମର ବିଭିନ୍ନ ଅଫିସ ହେଇଗଲା, ସରକାରୀ ଅଫିସ ହେଇଗଲା, ସମସ୍ତଙ୍କୁ ଯାଇକିରି ମାନେ ବନ୍ଦ କରିକିରି ଏଇଟା ବନ୍ଦ ପାଳନ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛେ। ହସ୍ପିଟାଲ ଆଉ ଯେନ୍ ପରୀକ୍ଷା ଦେଉଛନ୍ ଛାତ୍ରୀମାନେ ଛାତ୍ରମାନେ ସମସ୍ତେ ଆଜି ଠିକ ସୁରୁଖୁରୁରେ ଦେଇପାରୁଛନ୍ତି, ତାଙ୍କୁ ଦେଇ ଛାଡ଼ିବେ। ଏହାକୁ ସାଧାରଣ ଜନତାଙ୍କ ସମର୍ଥନ ମିଳିଛି। ସୁବର୍ଣ୍ଣପୁର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେବେ ଏହି ବନ୍ଦ ଡାକରାରୁ ଜରୁରୀକାଳୀନ ବ୍ୟବସ୍ଥା ପରୀକ୍ଷାର୍ଥୀମାନଙ୍କୁ ବାଦ ଦିଆଯାଇଥିଲା। ଆମେ ଶାନ୍ତି ଭାବରେ ଏଇଟା ମାନେ ବନ୍ଦ ପାଳନ କରୁଛୁ। ତାପରେ ସେମାନେ ଯଦି ନାଇଁ ବୁଝିପାରିବେ ତ ଆଗକେ କାଣା ହେବା ଯେ ସେମାନେ ଠିକ୍ ହିସାବରେ ଜାଣିବେ। ଆଜି ବଜରଙ୍ଗୀ ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ଅଛନ୍ତି, ଚେତାବନୀ ଦିଆଯାଉଛି। ଆଗାମୀ ଦିନରେ ଯଦି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ତାଙ୍କର ଯେଉଁ ହାଇ ହ୍ୟାଣ୍ଡେଡ଼ନେସ୍ ତାଙ୍କର ଚକ୍ରାନ୍ତ ବନ୍ଦ ନ କରିବେ, ତାହେଲେ ଆଗାମୀ ଦିନରେ ନିଆଁ ଜଳିବ ଏବଂ ରାଜ୍ୟ ପ୍ରଶାସନ ଦାୟୀ ରହିବେ। ଡ୍ରାଇଭରମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 12 ଏବଂ 14 ତାରିଖର ସମ୍ବଲପୁରର ହିଂସାତ୍ମକ ଘଟଣାକୁ ନେଇକରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାକୁ ଲୋକଙ୍କର ସମର୍ଥନ ମିଳିଛି। ସୁବର୍ଣ୍ଣପୁରରୁ ନରେଶ ପ୍ରଧାନ, ନୀଳାଚଳ।